କାଲି ଇଭିନିଂରେ ଗୋଟେ ଇନଫର୍ମେସନ୍ ମିଳିଲା, ଲୋକାଲ ଇନଫର୍ମେସନ୍, ଯେ କପୁର ସିଂ ଆଉ ବ୍ରାହ୍ମଣ ବସ୍ତ ସେଇ ଜଙ୍ଗଲ ରୋଡ଼ରେ ଗୋଟେ ସ୍କୁଟି ଥୁଆ ହେଇଛି। ତାପରେ ଆମେ ପୋଲିସ ଟିମ୍ ଆସିକି ସେଠି ଛାନଭିନ୍ କଲୁ, ଦେଖିଲୁ ସ୍କୁଟିଟା କେବଳ ଥୁଆ ହେଇଛି କିନ୍ତୁ ଲୋକ କିଛି ମିଳିଲେନି। ଦିସ୍ କନେକ୍ସନ୍ ଇନକ୍ୱାରି କଲାବେଳକୁ ଜଣାପଡ଼ିଲା ଯେ ମଙ୍ଗଳାବାଗ ଥାନାରେ ଗୋଟେ ମିସିଂ କେସ୍ ହେଇଛି। ତାପରେ ମଙ୍ଗଳାବାଗକୁ ଆମେ ଇନଫର୍ମ କଲୁ, ମଙ୍ଗଳାବାଗ ଥାନା ପୋଲିସ, ଗୁଡ଼ିଝାଟିଆ ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ। କାଲି ରାତିରେ ବି ମଧ୍ୟ ଆମେ ଖୋଜାଖୋଜି କରୁଥିଲୁ, ଯେହେତୁ ରାତି ଅଧିକ ହୋଇଥିଲା ତେଣୁ ଆମେ ବେଶୀ ଜଙ୍ଗଲ ଭିତରକୁ ପଶିପାରୁନଥିଲୁ। ଆଜି ସକାଳେ ମଧ୍ୟ ଆମେ ସବୁ ଟିମ୍ ଏବଂ ସ୍ଥାନୀୟ ଲୋକ ଖୋଜାଖୋଜି କଲା ପରେ ସେ ଝିଅର ଡେଡ଼ବୋଡ଼ଟା ହ୍ୟାଙ୍ଗିଙ୍ଗ ଅବସ୍ଥାରେ ଗୋଟେ ଗଛରେ ମିଳିଲା। ବର୍ତ୍ତମାନ ସେ ତ ଝିଅର ବଡ଼ିଟା ମିଳିଗଲା, ଆମେ ଗୋଟେ ୟୁଡ଼ି କେସ୍ ୟା ପରେ କରିବୁ। ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ କରାଯାଇଛି, ଘର ଲୋକ ଆସିବେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବ। ଆସିଲା ପରେ ଆମେ ଗୋଟେ ୟୁଡ଼ି କେସ୍ କରିବୁ ଏବଂ ତାକୁ କଷ୍ଟମର୍ ପାଇଁ ପଠାଇବୁ, ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ।